ଟିକିଏ କଥା ଚ୍ୟାନେଲ ତରଫରୁ ମୁଁ ଫାଲ୍ଗୁନ ଭାଇ ଆପଣଙ୍କ ପାଖରେ ଆଜି ପହଞ୍ଚି ଯାଇଛି ଗୋଟେ ବ୍ଲଗ୍ ସୁଟିଂରେ। ମୁଁ ଆଜି ବର୍ତ୍ତମାନ ଆସିକି ପହଞ୍ଚି ଦକ୍ଷିଣ ଓଡ଼ିଶା ନୟାଗଡ଼ ଜିଲ୍ଲାର ଏକ ପ୍ରାକୃତିକ ମନଲୋଭା ସ୍ଥାନ, ଯିଏକି ବହୁତ ବର୍ତ୍ତମାନ ପ୍ରାୟ ଯାହା ମୁଁ ଶୁଣିବାକୁ ପାଉଛି 3-4 ବର୍ଷ ଭିତରେ ସେହି ପ୍ରାକୃତିକ ସ୍ଥାନ ବହୁତ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ରୂପରେ ନାଁ କରିଛି, ଯାହାର ନାଁ ରହିଛି ସିମିଳି ଝରଣା। ନୟାଗଡ଼ ଟାଉନ୍ ଠାରୁ ମାତ୍ର 15 କିଲୋମିଟର ଦୂର, ସଦର ଆପଣ ଆସିଲା ବେଳେ ଲଡ଼ୁବାବା ମନ୍ଦିର ଠାରୁ 5 କିଲୋମିଟର ଦୂର ହେବ। ଆପଣ ଭିତରକୁ ଆସିଲେ ଦେଖିପାରିବେ ଗୋଟେ ପ୍ରାକୃତିକ ମନଲୋଭା ପରିବେଶ।